ଦିନେ ସକାଳେ ଉଠିଲା ବେଳକୁ ଉଭେଇ ଯାଇଥିଲା ଘର। ଯେଉଁ ହାତ ଉଆଁସରୁ ଭରସା କେଇ ଟୋପା ମିଳୁଥିଲା ସେତକ ବି ନିରବିଗଲା କେମିତି। ଏବେ ଯିବି କୋଉଠିକି? କୋଉଠି ସାରିବି ନିତ୍ୟକର୍ମ? କୋଉଠି ରହିବେ ଛୁଆ କବିଲା? କୋଉଠି ଲୁଗା ବଦଳେଇବ ସ୍ତ୍ରୀ? କେବେ ନିଆଁ, କେବେ ନଈ, କେବେ ସରକାର ଯୋଜନା, ଆଉ କେବେ ତିଆରି ହୋଇଥିବା କଳକାରଖାନା ଚାଟି ଚାଲିଛନ୍ତି ବାରମ୍ବାର ମୋ ଘରକୁ। ଏବେ ଉପରକୁ ଦେଖିଲେ ଛାତର ଆକାଶ, ଆଉ ତଳେ ମାଟି ଆଉ ମାଟି। ସରକାରୀ ବେସରକାରୀ ଆଶ୍ୱାସନା ହାତ ଆଉଁସାରେ ସାରା ଗାଁ ପଲିଥିନ୍ ଭର୍ତ୍ତି। ଆମରି ମାନଙ୍କ ପାଇଁ ଘର ତିଆରି ଯୋଜନା ଚାଲିଛି ବର୍ଷ ବର୍ଷ ଧରି, ଅଥଚ ଯୋଜନା କରୁଥିବା ଲୋକମାନେ ହିଁ ତିଆରି ସାରିଲେଣି ଘର। ଆମେ ଯେଉଁ ମୁକୁଳାକୁ ସେଇ ମୁକୁଳା ଘର ଅପେକ୍ଷାରେ ପଡ଼ି ରହିଛୁ କେବଳ। ସତରେ କ'ଣ ସମ୍ଭବ ଏମିତି? ସକାଳ ଉଠିଲା ବେଳକୁ ଉଭେଇ ଯିବା ଘର।